ରାଷ୍ଟ୍ରୀୟ ଅନ୍ତରୀକ୍ଷ ଦିବସ ପାଳିତ। ଚନ୍ଦ୍ରର ସ୍ପର୍ଶ, ଜୀବନର ଉତ୍କର୍ଷ, ଭାରତର ଅନ୍ତରୀକ୍ଷ ଗାଥା। ଖଣ୍ଡପଡ଼ା ସହରାଞ୍ଚଳ ସ୍ଥିତ ପ୍ଲସ୍ ଟୁ ମହିଳା ମହାବିଦ୍ୟାଳୟ ପରିସରରେ ଶୁକ୍ରବାର ରାଷ୍ଟ୍ରୀୟ ଅନ୍ତରୀକ୍ଷ ଦିବସ ପାଳିତ ହୋଇଯାଇଛି। ଚନ୍ଦ୍ରର ସ୍ପର୍ଶ, ଜୀବନର ଉତ୍କର୍ଷ, ଭାରତର ଅନ୍ତରୀକ୍ଷ ଗାଥା ବିଷୟବସ୍ତୁ ଆଧାରରେ ପାଳନ ପାଇଥିବା ଆହ୍ୱାନକୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରୀମାନେ ମନଭରି ଉପଭୋଗ କରିଥିଲେ। ଗତ 2023 ମସିହା ଏହି ଦିନରେ ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଧୀର ଅବତରଣ କରି ପୃଥିବୀବାସୀଙ୍କ ଯେଉଁ ଉତ୍କର୍ଷର ବାର୍ତ୍ତା ପ୍ରେରଣ କରିଥିଲା, ତାହାକୁ ଭାରତୀୟମାନଙ୍କ ମଧ୍ୟରେ ପୁନର୍ଜୀବିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ପ୍ଲସ୍ ଟୁ ଅଧ୍ୟକ୍ଷା ସ୍ମିତା ଶେଫାଳୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ତଥା ସ୍ତମ୍ଭକାର ଗିରିଜା ଶଙ୍କର ତରାସିଆ ମୁଖ୍ୟ ଅତିଥି ତଥା ତଥ୍ୟଭିତ୍ତିକ ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଏହି ଅଭିଯାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କୁଇଜ୍, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଦିଲ୍ଲୀଠାରେ ପାଳିତ ରାଷ୍ଟ୍ରୀୟ ଉତ୍ସବ ଚନ୍ଦ୍ରଯାନ ଉତ୍ସବର ସିଧା ପ୍ରସାରଣ ଛାତ୍ରୀମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ମହାକାଶ ସମ୍ପର୍କିତ ସମସ୍ତ ଜ୍ଞାନକୌଶଳ ହାସଲ ପାଇଁ ପ୍ରୟାସ ଜାରି ରଖିଥିବା ଭାରତୀୟ ବିଜ୍ଞାନ ଗବେଷଣା ସଂସ୍ଥା ଇସ୍ରୋର ଏହି ସଫଳତାର କାହାଣୀ ଛାତ୍ରୀମାନଙ୍କୁ ପ୍ରଭାବିତ କରିଥିଲା। କାର୍ଯ୍ୟକ୍ରମରେ ଅଧ୍ୟାପିକା ବିଶ୍ୱଭାରତୀ ମହାରଣା ସଂଯୋଜନା କରିଥିବା ବେଳେ ଅଧ୍ୟାପିକା କୃଷ୍ଣପ୍ରିୟା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ଜାହ୍ନବୀ ପଟ୍ଟନାୟକ, ନିବେଦିତା ପଟ୍ଟନାୟକ, ନିରୁପମା ପ୍ରଧାନ, ଝରଣା ସ୍ୱାଇଁ ପ୍ରମୁଖ ପ୍ରତିଯୋଗିତା ପରିଚାଳନା କରିଥିଲେ। ଏଥିରେ ସମସ୍ତ ଅଧ୍ୟାପକ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।